ବିଗତ ସରକାର 2023ରେ ଗୋଟେ ଲକ୍ଷ୍ମୀ ବସ୍ର ଯୋଜନା କରିଥିଲେ। ଆଉ ସେଥିରେ ବସ୍ ମାଲିକଙ୍କ ସାଙ୍ଗେ କଥା ହେଇଥିଲେ ଯେ ସେମାନେ ଟାଇପ୍ 1, ମାନେ ପଞ୍ଚାୟତରୁ ବ୍ଲକକୁ ଗାଡ଼ି ଚଲେଇବେ ବୋଲି। କିନ୍ତୁ ଏଇ ସରକାର ସେତେବେଳେ ଆମକୁ ମଧ୍ୟ ସମର୍ଥନ ଦେଇଥିଲେ। ଆଜି ଯେ ସରକାର ଥିଲେ, ସେତେବେଳେ ସେ ବିରୋଧୀ ଦଳ ଥିଲେ। ତାଙ୍କର ମଧ୍ୟ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି। ସେମାନେ ମଧ୍ୟ ଆମକୁ ସମର୍ଥନ ଦେଇନଥିଲେ ଯେ ଏଇଟା ଚାଲିବା ଭୁଲ ହେଇଛି, କାରଣ ଓଡ଼ିଶାର କିଛି ବେକାର ଯୁବକ ଗୋଟେ ବସ୍ କରି ତାଙ୍କ ରୋଜି ରୋଜଗାର କରୁଛନ୍ତି। ତାପରେ ତାଙ୍କର ପାରିପାର୍ଶ୍ୱିକ ମଧ୍ୟ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଜୀବିକା ଦେଉଛନ୍ତି। କିନ୍ତୁ ସରକାର ଯେଉଁ 2023ରେ ବସ୍ ଆଣିଲେ, ଆମ ସାଙ୍ଗେ ଡିସ୍କସନ୍ କଲେ ଯେ ଆମେ ପଞ୍ଚାୟତରୁ ବ୍ଲକକୁ ଚଲେଇବୁ। କିନ୍ତୁ 12/1/2026 ଦିନ ଆମେ ସଡନଲି ଦେଖିଲୁ, ସବୁ ଗାଡ଼ି ଗୁଡ଼ିକ, ଯେମିତି ଆମର ତାଲଚେରରୁ, ରେଙ୍ଗାଲିରୁ ଗାଡ଼ି ଆସୁଛି କେଉଁଠିକି? ଆମର ଆସୁଥିଲା ଗୋଡ଼ିବନ୍ଧ। ଠିକ୍ ଅଛି, ଗୋଡ଼ିବନ୍ଧ ଆସୁଥିଲା, କିନ୍ତୁ ରେଙ୍ଗାଲି ସେ କଣିଆ ଆସିବା କଥା, ଗୋଡ଼ିବନ୍ଧ ଆସୁଥିଲା। କିନ୍ତୁ ଏବେ ତାକୁ ଚଲେଇଲେଣି ତାଲଚେର, ତାଲଚେର ପୁଣି ତାକୁ ଅନୁଗୁଳ ଚଲେଇବାକୁ ଚେଷ୍ଟା କରେ, ଯଦ୍ୱାରା କି ଆମମାନେ ଯେଉଁ ଗାଡ଼ି ଗୁଡ଼ିକ କରିଛୁ ଲୋନ୍ ନେଇ, ଆମେ ଆଉ ଗାଡ଼ି ଚଳେଇ ପାରୁନା। କାରଣ ସେଇ ବସ୍ରେ ସରକାରର ରେଟ୍ ହେଉଛି 5 ଟଙ୍କା। ସବୁଠୁ ବିଡ଼ମ୍ବନା ବିଷୟ ହେଉଛି, ସରକାର ତାକୁ ପର୍ କିଲୋମିଟର, ଏଠି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦେଇ ପିପିପି ମୋଡ଼ ଚଲାଉଛନ୍ତି। ସେମାନେ ଗୋଟେ ପ୍ରାଇଭେଟ୍ ମୋଡ଼ କରିଛନ୍ତି। ସେମାନେ 72 ରୁପିଜ୍ ସରକାରକୁ ସେମାନେ ଦଉଛନ୍ତି। ସରକାରକୁ, ସରକାର ତାଙ୍କୁ ଦଉଛି 72 ଟଙ୍କା। ଆମେ ମଧ୍ୟ ତାଙ୍କୁ କ୍ଲେମ୍ କରିଥିଲୁ ଯେ ଆମକୁ ଯେଉଁ, ଆମେ ଓଡ଼ିଶାର ଲୋକ, ଆମେ ଆପଣଙ୍କ ଲୋକ, ଆପଣଙ୍କର ପ୍ରଜା ଆମେ, ଆପଣ ଆମକୁ ବି, ଆମ ସହିତ ବି, ଆମ ପେଟ ପାଟଣା କଥା ଆପଣ ବୁଝନ୍ତୁ। ଆମେ 50 ଟଙ୍କା ଦେବୁ, 40 ଟଙ୍କା ଦେବୁ, ଆମକୁ ଲୋକ ଆମେ ଯେମିତି ଆମେ ସେଇ ଗାଡ଼ି ଚଲେଇ ପାରିବୁ, ସେଇ ଅପରେସନ୍ ଆମେ କରିପାରିବୁ, ସରକାର ଯଦି ଆମକୁ ଆର୍ଥିକ ସହାୟତା ଦେବ। କିନ୍ତୁ ସରକାରଙ୍କୁ ଆର୍ଥିକ ସହାୟତା ଦେଉନାହାନ୍ତି। ତା ପଛରେ କମ୍ ଦାମରେ 5 ଟଙ୍କାରେ ଗାଡ଼ି ଚଲେଇ ତାକୁ ପୁଣି ଆହୁରି 72 ଟଙ୍କା ଏକ୍ସଟ୍ରା ପର୍ କିଲୋମିଟର ଦେଉଛନ୍ତି, ଯେଉଁଟାକି ଆମେ ଗାଡ଼ି ଆଉ ସମ୍ପୂର୍ଣ୍ଣ ଚଳେଇବା କଣ୍ଡିସନରେ ନାହୁଁ। ଯଦି ଏମିତି ଚଳେଇବେ, ଯେଉଁ ଆମର ପାର ଆମର ଆନୁଷଙ୍ଗିକ, ମାନେ କଟକ ସଂଘ ଗୋଟେ 24 ତାରିଖ ଡାକରା ଦେଇଛି ବନ୍ଦ ପାଇଁ। ଆମେ ଯଦି ଗାଡ଼ି ସରକାର ଆମକୁ 24 ତାରିଖ ଭିତରେ ନ ବୁଝିବେ, ଆମେ 24 ତାରିଖକୁ ଷ୍ଟ୍ରାଇକ୍କୁ ଯିବୁ, ଗାଡ଼ି ବନ୍ଦ କରିବୁ। ଆମେ ସମର୍ଥନ ଦେଉଛୁ। ଆମେ ଆସ୍ଥା 24 ତାରିଖରୁ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। କିନ୍ତୁ ଗୋଟିଏ କଥା, ଆଜି ସରକାର ସାଙ୍ଗରେ ଆମର ନେତୃମଣ୍ଡଳୀ, ଯେଉଁ ରାଜ୍ୟ ସଂଗଠନ ଅଛନ୍ତି, ସେମାନେ ଆଲୋଚନାକୁ ଯିବେ। ଯଦି କିଛି ଫଳ ମିଳିଲା, ମୁଁ ଆପଣ ପରେ ତାକୁ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଦେଖାଯାଉ କ'ଣ ହେଉଛି, ସରକାର ଆମ କଥା କେତେ ଶୁଣୁଛନ୍ତି। ଏଇ ସରକାର, ଗୋଟେ କଥା କହିଲି ପରେ, ଏଇ ସରକାର ବିରୋଧୀରେ ଯେତେବେଳେ ଥିଲେ, ଆମକୁ ସମର୍ଥନ ଦେଉଥିଲେ। କିନ୍ତୁ ଆଜି ସେମାନେ ସରକାର ଅଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ନେତା ସୂର୍ଯ୍ୟବଂଶୀ ଅଛନ୍ତି, ସେ ଆମ ପାଖକୁ ଆସି ଆମ ସାଙ୍ଗରେ ବସି, ମୋ ପାଖରେ ଭିଡ଼ିଓ କ୍ଲିପ୍ ଅଛି, ମୁଁ କହିଲେ ଦେ ଆପଣଙ୍କୁ ଦେଖେଇଦେବି, ସେ କହିଥିଲେ ଯେ ସରକାର ଯୋଉଟା କରିଛି ଭୁଲ କାମ କରିଛି। କିନ୍ତୁ ସେ ତ ଭୁଲ ଅଳ୍ପ କରିଥିଲେ, ତମେ ତ ଆହୁରି ବଢେଇ ଦେଲ। ତମେ ତ ଆହୁରି ଜିଲ୍ଲାକୁ ଆସିବାକୁ ଚେଷ୍ଟା କଲାଣି ଗାଡ଼ି ଗୁଡ଼ିକ। ଆଉ ଗୋଟେ କଥା, ଆମେ ସରକାରକୁ ମନା କରୁନୁ, ଜନମଙ୍ଗଳ କାର୍ଯ୍ୟକ୍ରମ ସେମାନେ କରନ୍ତୁ। କିନ୍ତୁ ବହୁତ ଗୁଡ଼େ ଗାଁ ଅଛି ଆମର। ଦେଖନ୍ତୁ, ଏଠି ଗୋଟେ ଆମ ତାଲଚେର କଥା ମୁଁ କହୁଛି। ଆପଣ ଗୋଡ଼ିବନ୍ଧଠୁ ସେପଟେ ଯଦି କଙ୍କେଳି ଫଙ୍କେଳି ଭିତରେ ଦେଇକିନା ଆସିବ, ତାଲଚେର ଆସିବ, ବହୁତ ଲୋକ ବି ଉପକୃତ ହେବେ। କିନ୍ତୁ ସେଟା ନ କରି ଲୋକଙ୍କ ପାଇଁ ଚଲଉଛ ନା ତମେ? ତମେ ସେଇ ଭିତରେ ପଞ୍ଚାୟତକୁ ପଞ୍ଚାୟତ ଆସିନା, ବ୍ଲକକୁ ଲୋକଙ୍କୁ ଆଣ, ଆମେ ମନା କରୁନୁ, ଯୋଉଟା ଆମ ଗାଡ଼ି ଚାଲୁନି। କିନ୍ତୁ ତା ନ କରି ତମେ ମେନ୍ ରୋଡ ଉପରେ ଆମ ସାଙ୍ଗେ କମ୍ପିଟ୍ କରୁଛ। କମ୍ପିଟ୍ କରି ସରକାର ତାଙ୍କୁ କମ୍ ଦାମରେ ପଇସା ଟିକେଟ୍ ଦଉଛି, ମାନେ 5 ଟଙ୍କା ଟିକେଟ୍ରେ ସେମାନେ ଆସୁଛନ୍ତି। ଆମର ଟିକେଟ୍ ହେଉଛି ହେଲେ 25 ଟଙ୍କା। ଆମେ ତ ମନା କରୁନୁ, ସରକାର ଜନମଙ୍ଗଳ କାମ କରନ୍ତୁ, କିନ୍ତୁ ସବୁ ପଞ୍ଚାୟତକୁ କଭର କରନ୍ତୁ, ଆମ ସାଙ୍ଗେ କମ୍ପିଟ୍ ନ କରନ୍ତୁ। ନିଶ୍ଚୟ ଏଥିରେ ବହୁତ ଲୋକ, ଗୋଟେ ଗାଡ଼ିରେ ମିନିମମ୍ ପାଞ୍ଚ ସାତଟି ପରିବାର ପୋଷଣ ହେଉଛନ୍ତି। ଯଦି ସରକାର ଏମିତି, ଆଗାମୀ ଦିନରେ ଏଇ ବ୍ୟବସାୟ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ, ଗାଡ଼ି ଆଉ ଚାଲିପାରିବ ନାହିଁ। ଜାଣିନାହିଁ, ଲେଖିଦେବେ ତଥ୍ୟ ସଂଗ୍ରହ ଚାଲିଛି। କିନ୍ତୁ ମୁଁ ଆଶା ରଖୁଛି ଉତ୍ତର ଦେବେ ବୋଲି। ଯେବେ ଜଣା ପଡ଼ିବ, ନିଶ୍ଚୟ ଭାବରେ ସବସିଡି କ୍ଷେତ୍ରରେ ମଧ୍ୟ ଦୁର୍ନୀତି କରାଯାଇ ଯେଉଁ ବସ୍ ମାଲିକ ମାନଙ୍କର ଯୋଉ ପେଟ ଅଛି, ତାହାକୁ ନାତ ମାରିବାର ଯୋଜନା ସରକାର କରୁଛନ୍ତି। ଏଥିରୁ ସାଧାରଣ ଲୋକ ବି କ୍ଷତିଗ୍ରସ୍ତ ହେବେ, ହଇରାଣ ହେବେ, ଅସୁବିଧାରେ ସମ୍ମୁଖୀନ ହେବେ, ହଜାର ହଜାର ପରିବାର।